Students, welcome to E School Online. ପିଲାମାନେ, ତୁମମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ସେଭେନ୍ଥ କ୍ଲାସ୍ର ଭିଡ଼ିଓ ନେଇକି ଆସିବା ପାଇଁ। ତ ତୁମମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ମୁଁ ଆଜି ଭିଡ଼ିଓ ନେଇ ଆସିଛି। ତୁମର ସାଇନ୍ସଟି ନେଇ ଆସିଛି। ବିଜ୍ଞାନ ପାଠର ଫାଷ୍ଟ ବିଷୟଟି ରହିଛି ପଦାର୍ଥ। ତ ପଦାର୍ଥ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ତୁମେମାନଙ୍କର ଯଦି ବୁଝିବାରେ କିଛି ଅସୁବିଧା ହେବ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିପାରିବ। ମୁଁ ତୁମମାନଙ୍କୁ ପର୍ସନାଲି ବି ଅନଲାଇନ୍ ମିଟିଂ କରିକି ତୁମ ଡାଉଟ୍ କ୍ଲିଅର୍ କରିବା ପାଇଁ ଟ୍ରାଏ କରିବି। ତାହେଲେ ପଦାର୍ଥ କ'ଣ, ଆମେ ଫାଷ୍ଟ ଜାଣିବା। ଏଇଠି ପିଲାମାନେ, ତୁମ ବୁକ୍ରେ ଅଛି, ତୁମେମାନେ ଦେଖିପାରୁଥିବ କ୍ଲିୟରଲି। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ଆମେ ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ, ତା'ର କିଛି ଗୋଟେ ସ୍ଥିତି ରହିଛି, ତା'ର ଗୋଟେ ଆକାର ରହିଛି। ତ କେଉଁଗୁଡ଼ିକ ମନୁଷ୍ୟକୃତ ହେଇଥାଏ ଆଉ କେତେ ଗୁଡ଼ିଏ ପ୍ରକୃତିଦତ୍ତ। ଏସବୁ ପଦାର୍ଥ ଗୁଡ଼ିକ ବିଷୟରେ ଆମେ ଉଦାହରଣ ଯଦି ନେଉଛେ, ଆମ ପାଖରେ ଯଦି ଆମେ ମନୁଷ୍ୟକୃତ କହୁଛେ, ଆମେ ଯେଉଁଗୁଡ଼ିକୁ ତିଆରି କରୁଛେ, ଯେମିତିକି ଆମର ଆସବାବପତ୍ର, ଆମ ଲୁଗାପଟା, ଆମର ଯେଉଁ ଉପକରଣ ତିଆରି ହେଉଛି, ପ୍ଲାଷ୍ଟିକ୍ ତିଆରି ଦରକାର ହେଉଛି ଆମ ଘର ପାଇଁ, ଆମେ ଯେଉଁ ଉପକରଣ, ଫର୍ଣ୍ଣିଚର୍ ହେଲା, ଯାହା ଆମେ ତିଆରି କରୁଛେ, ଯେତେ ମେସିନ୍ ଜିନିଷ ହେଲା, ଯେତେ ଇଲେକ୍ଟ୍ରିକାଲ୍ ଜିନିଷ ହେଲା, ଯେଉଁଗୁଡ଼ା ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ତିଆରି ହେଉଛି, ସେଇଟା ହେଲା ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ, ଯେଉଁଟା ପ୍ରକୃତି ପାଖରୁ ହିଁ ଆମକୁ ମିଳିଛି, ଯେମିତିକି ଆମେ କହିବା ଜଳ, ବାୟୁ, ଅଗ୍ନି, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏସବୁ ହେଲା ପ୍ରକୃତିଦତ୍ତ। ତେଣୁ ଆମେ ସେଗୁଡ଼ିକୁ ପ୍ରାକୃତିକ ପଦାର୍ଥ କହିଥାଏ। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଏ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧେ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ସବୁ ଗୃହରେ ଆମେ ବାସ କରେ, ଏସବୁ ସହିତ ଆମ ଚତୁଃପାର୍ଶ୍ୱ ବସ୍ତୁକୁ ପଦାର୍ଥ କୁହାଯାଏ। ତାହେଲେ ଏବେ ମନେ ରଖିପାରିବ ତୁମେ, ଭଲ ଭାବରେ ଜାଣିପାରିବ ଏଇ ଜିନିଷଟି। ଆମେ ଯାହା ବି ସେବନ କରୁଛେ, ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଜଳ ପାନ କରୁଛେ, ଯେଉଁ ଯେଉଁ ପୋଷାକ ପିନ୍ଧୁଛେ, ଖେଳକୁଦରେ ଯେଉଁ ସବୁ ଜିନିଷକୁ ବ୍ୟବହାର କରୁଛେ, ଯେଉଁ ଗୃହରେ ବାସ କରୁଛେ, ଚତୁଃପାର୍ଶ୍ୱସ୍ଥ ଯାହା ଏଇ ଜିନିଷ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଘଟି ଯାଉଛି, ତାକୁ ହିଁ ପିଲାମାନେ କହିବା ଆମେମାନେ କ'ଣ? ପଦାର୍ଥ। ଭଲ ଭାବରେ ମନେ ରଖିପାରିବ ଏଇ ଜିନିଷଟି। ଆମେ ବୁଝିଗଲେ ଯେତେବେଳେ, ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଆଉ କେତେକ ମନୁଷ୍ୟକୃତ। ଯେଉଁଠି ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି, ପ୍ରାକୃତିକ ମାନେ ଯେଉଁଠି ପ୍ରକୃତିଦତ୍ତ, ଯେମିତିକି ଆମର ମୃତ୍ତିକା, ଖଣିଜ ପଦାର୍ଥ, ଜଳ, ବାୟୁ, ଅଗ୍ନି, କୋଇଲା, ଏ ଯେତେ ପ୍ରକାର ପଦାର୍ଥ ପ୍ରକୃତିରୁ ଆମକୁ ମିଳିଛି, ସେଇଟାକୁ ଆମେ କହିବା ପ୍ରାକୃତିକ ପଦାର୍ଥ। ଯେଉଁଟା ଆମେ ନିଜେ ମନୁଷ୍ୟ ଦ୍ୱାରା ତିଆରି ହେଉଛି, ଯେମିତି ଆମର ମେସିନାରୀ ଜିନିଷ ହେଲା, ଇଲେକ୍ଟ୍ରିକାଲ ଜିନିଷ ହେଲା, ଆମର ଗୃହ ଉପକରଣ, ଆସବାବପତ୍ର, ଲୁଗାପଟା, ଏସବୁ ଆମ ଦ୍ୱାରା ଯେଉଁଟା ତିଆରି ହେଇଛି, ସେଇଟା ହେଲା ମନୁଷ୍ୟକୃତ ପଦାର୍ଥ। ଏଠି ପ୍ରାକୃତିକ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ ପାଇଁ ତୁମମାନଙ୍କ ପାଇଁ ଗୋଟେ ସାରଣୀ ଦେଇଛି। ଦେନ୍ ଆମେ ପଦାର୍ଥର ଗୁଣ ଦେଖିବା। ଗୋଟେ ପଦାର୍ଥର କ'ଣ କ'ଣ ଗୁଣ ଥାଏ? ଯେମିତି ଆମମାନଙ୍କ ପାଖରେ କିଛି ଗୁଣ ରହୁଛି, ସେମିତି ପଦାର୍ଥର ବି କିଛି ଗୁଣ ଥାଏ। ପିଲାମାନେ, ବୁଝିପାରୁଛ? ଯଦି ତୁମମାନଙ୍କର କିଛି ଅସୁବିଧା ହେଉଛି, ମୋତେ ତୁମେମାନେ ସବୁ ଜାଗାରେ କୁହ। ମୁଁ ଟ୍ରାଏ କରିବି ତୁମମାନଙ୍କର ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ଖଣ୍ଡେ ପଥର ନେଇ ରଖ, ତା ଓଜନିଆ ଲାଗୁଛି କି? ତୁମମାନଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଯଦି ଗୋଟେ ପଥର ନେଇକରି ଆମେ ଦେଖିବା, ତା ଓଜନିଆ ଲାଗୁଛି କି ନାହିଁ? ଗୋଟେ କାଚ ଗ୍ଲାସ୍ରେ ଜଳ ନେଇ ଦେଖିବା, ଗ୍ଲାସ୍ର ବାହାର ପଟେ ଦାଗ ରହିଯାଉଛି। ତ ଯଦି ଗୋଟେ ପଥରକୁ, ଗୋଟେ ପଥର ଖଣ୍ଡଟିକୁ ଗ୍ଲାସ୍ ଭିତରେ ବୁଡ଼େଇକି ଦେଉଛେ, ଗ୍ଲାସ୍ ଭିତରେ ଜଳସ୍ତରର ପରିବର୍ତ୍ତନ ହେଲା କି? ତ ଏଇଆକୁ, ଏଇସବୁ ଜିନିଷ ଗୁଡ଼ିକୁ ନେଇକି, ଏଇ ଉଦାହରଣ ଗୁଡ଼ିକୁ ନେଇକି ଆମେ ପଦାର୍ଥର ଗୁଣ ଉପରେ ଆଲୋଚନା କରିବା। ତ ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କର। ପ୍ରତ୍ୟେକ ବୋତଲରେ ଗ୍ଲାସ୍ ଜଳ ଭର୍ତ୍ତି କର। ତାହେଲେ ଯଦି ଆମେ ଗୋଟେ ଗ୍ଲାସ୍ର ଜଳ ଭର୍ତ୍ତି, ବୋତଲରେ ଗୋଟିଏ ଗ୍ଲାସ୍ ଲେଖେ ଜଳ ଭର୍ତ୍ତି କରିବା, ବିଭିନ୍ନ ବୋତଲରେ ଜଳର ଆକୃତି ଲକ୍ଷ୍ୟ କର। ତାହେଲେ ଯେମିତିକି ବ୍ୟବହୃତ ପଥର ଖଣ୍ଡ ନିର୍ଦ୍ଦିଷ୍ଟ ଆକୃତି ଅଛି, ଆମେ ଦେଖିବା କି ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ? ତାହେଲେ କୌଣସି ଗୋଟିଏ ଖାଲି ବୋତଲ ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାରିବ। ଏଠି ଦେଖିବ, ଇଟା ଗୋଟିଏ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ଦେଇଛି। ଗୋଟିଏ ଇଟା, ଗୋଟେ କଠିନ ପଦାର୍ଥ ଦେଇଛି। ଦେନ୍ ଫଳ ରସ ଗୋଟେ ବିକରରେ ଢଳା ହେଉଛି। ତ ଗୋଟେ ଫଳ ରସର ନିର୍ଦ୍ଦିଷ୍ଟ ଆୟତନ ଅଛି। ଗୋଟେ ଇଟା ଗୋଟେ କଠିନ ପଦାର୍ଥ ହେଲେ ବି ତା'ର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ବା ଆୟତନ ରହିଛି। ଦେନ୍ ଆମେ ଦେଖିବା। ତାହେଲେ ସବୁ ଆମେ ଜାଣିଲେ, ଗୋଟିଏ ପଦାର୍ଥର ଯେଉଁ ଗୁଣକୁ ଆମେ ଦେଖିଲେ, ତାର ସବୁ ପଦାର୍ଥର କିଛି ଗୋଟିଏ ଆକୃତି ରହୁଛି, ଆୟତନ ରହୁଛି କାହାକୁ। ତ ଏଇ ଜିନିଷ ଗୁଡ଼ିକରେ ଆମେ ପଦାର୍ଥର ବି ଅବସ୍ଥା ବିଷୟରେ କିଛି ଆଲୋଚନା କରିବା। ଗୋଟେ କଠିନ ପଦାର୍ଥର ଅବସ୍ଥା କେଉଁ ଟାଇପ୍ର ରୁହେ, ତରଳ ପଦାର୍ଥର ଅବସ୍ଥା କେମିତି ରୁହେ, ଆଉ ଗୋଟିଏ ଗ୍ୟାସୀୟ ପଦାର୍ଥର ଅବସ୍ଥା କ'ଣ ରୁହେ? ତାହେଲେ ଆମେ ଯଦି ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା, ଫାଷ୍ଟ ଆମେ ଗୋଟିଏ କଠିନ ଅବସ୍ଥା ବିଷୟରେ ଗୋଟିଏ ପଦାର୍ଥକୁ ନେବା, ଯେଉଁଟା ଆମର ହେଲା ବରଫ। ଦେନ୍ ଗ୍ଲାସ୍ରେ ଥିବା ଜଳ, ଜଳର ତରଳ ଅବସ୍ଥା। ଦେନ୍ କେଟଲରୁ ବାହାରୁଥିବା ଜଳର ଗ୍ୟାସୀୟ ଅବସ୍ଥା, ଯେହେତୁ ସେଥିରେ ବାମ୍ଫ ବାହାରୁଛି। ଏଇଠି ତୁମମାନଙ୍କର ଯେଉଁ ଚିତ୍ରଟି ଦେଇଛି, ଚିତ୍ର ଗୁଡ଼ିକ ଦେଇଛି, ତୁମେମାନେ ମାର୍କ କରିପାରୁଥିବ। ତ ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ରହିଛି। କ'ଣ କ'ଣ ପିଲାମାନେ? କଠିନ ଅବସ୍ଥା, ତରଳ ଅବସ୍ଥା ଆଣ୍ଡ ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବାକୁ ପଦାର୍ଥର କେଉଁ ପରିବର୍ତ୍ତନ କୁହାଯାଏ? ଭୌତିକ ପରିବର୍ତ୍ତନ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ, ତାହା ସଂକ୍ଷେପରେ ଆଲୋଚନା କରିବା। ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ତା'ର ଗୋଟିଏ ଆକାର ଥାଏ, ଆୟତନ ଥାଏ, ତା'ର ଓଜନ ବି ରହିଥାଏ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ତୁମେ ଉଦାହରଣ ନେଇପାରିବ କଠିନ ଅବସ୍ଥାର। ଦେନ୍ ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ, ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଅଧ ଲିଟର କ୍ଷୀର ପଲିଥିନ୍ ପାଉଚ୍ରେ ଆଣିବା ବେଳେ ଏହା ସେଇ ପାଉଚ୍ର ଆକୃତି ହୋଇଥାଏ। ସେଇ କ୍ଷୀରକୁ ପାଉଚ୍ରୁ ବାହାରି କରି ଫୁଟାଇବା ପାଇଁ ଯେଉଁ ପାତ୍ର ନିଆଯାଏ, ତାହା ସେଇ ପାତ୍ରର ଆକୃତି ଧାରଣ କରିଥାଏ। ତାହେଲେ ପିଲାମାନେ, ଆମେ ଭଲ ଭାବରେ ଜାଣିଗଲେ ଗୋଟିଏ ତରଳ ପଦାର୍ଥର ଅବସ୍ଥାର କ'ଣ ଥାଏ। ତା'ର ନିଜସ୍ୱ ଆୟତନ, ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କିନ୍ତୁ କଠିନ ଅବସ୍ଥାରେ କ'ଣ ଆମେ ଆଲୋଚନା କରିଥିଲେ? ତା'ର ନିଜସ୍ୱ ଆୟତନ ଥାଏ, ବସ୍ତୁତ୍ୱ ଥାଏ ଆଉ ଆକୃତି ମଧ୍ୟ ଥାଏ। ତାହେଲେ ଏବେ ନେକ୍ସଟ ଏଇଠି ତୁମେମାନେ ଦେଖୁଥିବ, ତୁମମାନଙ୍କର ଏଇଠି ଦେଇଛି, ଯେହେତୁ ତରଳ ଅବସ୍ଥାର ନିଜସ୍ୱ ଆକୃତି ନଥାଏ, ଜଳର ସ୍ତର ବିକରରେ ଜଳ ଏଇ ସ୍ତରରେ ରହିଲା। ଦେନ୍ ପାଣି ପିଇବା ଗ୍ଲାସ୍ରେ ଜଳର ସ୍ତର ଏଇଠି ରହିଛି। କନିକାଲ ଫ୍ଲାସ୍କରେ ପୁରା ଫିଲ୍ଅପ୍ ହେଇ ରହିଛି। ସମତଳ ଭୂମି ଫ୍ଲାସ୍କରେ ଏଇ ଏରିଆରେ ଭିତରେ ରହିଛି। ତୁମେମାନେ ଏଇଠୁ ଜାଣିପାରୁଥିବ, ଗୋଟେ ତରଳ ପଦାର୍ଥର ଆକୃତି ଠିକ୍ ନଥାଏ। ଯେଉଁ ଜାଗାରେ ତାକୁ ନେଇକି ଆମେ ରଖିବା, ସେ ତା'ର ଆକୃତିକୁ ପରିବର୍ତ୍ତନ କରିଥାଏ। ଦେନ୍ ଯିବା ଆମେ ପଦାର୍ଥର ଗ୍ୟାସୀୟ ଅବସ୍ଥା। ତ ଆଉ ଗୋଟେ ତୁମେ ଯଦି ଏକ୍ଜାମ୍ପଲ୍ ଦେଖିବ, ଝରଣା ପାହାଡ଼ ଉପରୁ ତଳକୁ ବହି ଆସେ, ସେପରି ନଈର ପାଣି ଉପରୁ ତଳ ସ୍ତରକୁ ଖସି ଆସେ, ଯେଉଁ ବହିଥାଏ। ସହରମାନଙ୍କର ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସେ, ଟ୍ୟାପ୍ ମାନଙ୍କରେ ଜଳ ବାହାରେ। ତ ପଦାର୍ଥର ତରଳ ଅବସ୍ଥାରେ ପଦାର୍ଥର ଅବସ୍ଥା ସର୍ବଦା ନିମ୍ନଗାମୀ। ଏଇଠି ଭଲ ଭାବରେ ମନେ ରଖିବ, ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ଗୋଟେ ପାଣି ସବୁବେଳେ ଉଚ୍ଚରୁ ତଳକୁ ଆସିଥାଏ। ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ, ତୁମେମାନେ ଲକ୍ଷ୍ୟ କରିଥିବ। ଦେନ୍ ଯିବା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ତୁମେମାନେ ପିଲାମାନେ, ଯଦି ଆମେ କମନ୍ ଏକ୍ଜାମ୍ପଲ୍ ନେବା, ଘରେ ଗ୍ୟାସ୍ ସିଲିଣ୍ଡର କଥା ଜାଣିଥିବ। ଗୋଟେ ଗ୍ୟାସ୍ ସିଲିଣ୍ଡର ଆମେ ଯେତେବେଳେ ଆଣୁଛେ, 15 କେଜି ୱେଟ୍, ବହୁତ ଓଜନ ଲାଗେ। ବଟ୍ ଯେତେବେଳେ ତୁମେମାନେ ସେଇଟା ରୋଷେଇ ହେଉଛି, ସେଇଟା ଗ୍ୟାସ୍ରେ ହିଁ ଫର୍ମେସନ୍ ହେଉଛି, ଆମେ ରୋଷେଇ କରୁଛେ, ତା'ର କିଛି ଗୋଟେ ଆମେ ଦେଖିପାରୁଛେ କି ତା'ର ଆୟତନ, ତା'ର ଆକାରକୁ ଦେଖିପାରୁଛେ? ବଟ୍ ତା'ର ବସ୍ତୁତ୍ୱଟାକୁ ଆମେ ଜାଣିପାରୁଛେ, ଏତିକି ୱେଟ୍ ରହୁଛି, ଓଜନ ରହୁଛି। ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରୁ ଲେଖିପାରିବ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ବ୍ୟାପିଯାଏ। ଗ୍ୟାସ୍ର ପରିମାଣ କମ୍ ବା ବେଶୀ, ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୁରାଇ କାଢ଼ି ଆଣ। ବୋତଲ ମୁହଁ ଟିପି ଦେଇ ବନ୍ଦ କର। ଲକ୍ଷ୍ୟ କଲେ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ଭରିଯିବ। ଏହା ତାପରେ ଦେଖି ଟିପି ଖୋଲି ଦେଖ କ'ଣ ହେଉଛି। ଡାକ୍ତରଖାନାରେ ଇସ୍ପାତ ଟାଙ୍କି ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଯାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଆମର ଉଚ୍ଚ ଚାପରେ କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟ ଯେତେବେଳେ ଆମେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳ ଚାପ ପାଇଁ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳ ଥିବା ଅମ୍ଳଜାନ ମଧ୍ୟ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟେ ଗ୍ୟାସୀୟ ପଦାର୍ଥ ଅଟେ। ତାହେଲେ ପିଲାମାନେ, ଆମେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଆଲୋଚନା କଲେ, ଯେଉଁଠି ଆମର କଠିନ, ତରଳ, ଗ୍ୟାସୀୟ ପଦାର୍ଥ। ତାହେଲେ ତୁମେମାନେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଆଉ ଗୋଟିଏ ଅବସ୍ଥା ଅଛି। ପିଲାମାନେ, କଠିନ, ତରଳ, ଗ୍ୟାସୀୟକୁ ଛାଡ଼ିଦେଲା ପରେ କଲଏଡ୍ ଅବସ୍ଥା ଆଉ ଗୋଟିଏ ଅବସ୍ଥା ଅଛି, ତାକୁ ଜାଣିପାରିବ। ନେକ୍ସଟ କ୍ଲାସ୍ରେ ପଢ଼ିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ତ ପିଲାମାନେ, ଭିଡ଼ିଓଟିକୁ ତୁମେମାନେ ଦେଖ, ବୁଝିବା ପାଇଁ ଟ୍ରାଏ କର। ଯେତେ ପରିମାଣରେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାର ଅଛି, ଭିଡ଼ିଓଟିକୁ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଅଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ରିକ୍ୱେଷ୍ଟ ପାଇଁ ମୁଁ ତୁମମାନଙ୍କ ପାଇଁ ସାଇନ୍ସର ସବୁ ଚାପ୍ଟର ଭିଡ଼ିଓ ନେଇ ଆସିବି। ଅଲଗା ସବଜେକ୍ଟ ପାଇଁ ଟ୍ରାଏ କରିବି। ମୋର ଭିଡ଼ିଓକୁ ଏତେ ପରିମାଣରେ ଦେଖୁଥିବାରୁ, ମୋତେ ଏତେ ସପୋର୍ଟ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।